ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ଅନୁରାଧା ସିରିଏଲ୍ ଦେଖିବାକୁ ପାଇବେ। ଅନୁ କ'ଣ କରୁଛୁ ନା କହୁଛନ୍ତି ମୁଁ ଏ ବାହାଘରକୁ ମନା କରିଦେବି, ଆଉ ଯଦି ହଁ ମାରେ ବହୁତ ବଡ଼ ଅସୁବିଧା ହେବ, ଆଉ ମୋତେ ରାଜବାବୁଙ୍କ ସହ ଦେଖା କରିବାକୁ ପଡ଼ିବ, ଆଉ ତାଙ୍କୁ ସବୁ ସତ କଥା କହିଦେବି। ତ ସେଠାରୁ ଅନୁ ବାହାରି ଗଲେ ରାଜଙ୍କ ପାଖକୁ, ଆଉ ଏପଟେ ରାଜ କହୁଛନ୍ତି ତ ମୋତେ ଯେମିତି ହେଲେ ଅନୁଙ୍କ ସହ ମିଶିବାର ଅଛି, ଆଉ ଅନୁ ମୋ ସହ କାହିଁକି ଏମିତି କଲେ ମୋତେ ଜାଣିବାର ଅଛି। ଯେପର୍ଯ୍ୟନ୍ତ ମୁଁ ଅନୁଙ୍କ ସହ କଥା ନ ହୋଇଛି ସେପର୍ଯ୍ୟନ୍ତ ମୁଁ ଘରକୁ ଆସିବିନି। ତ ରାଜ ବି ଏକଥା କହିକି ଘରୁ ବାହାରି ଯାଇଥିଲେ। ଆଉ ଅନୁ କ'ଣ କଲେ ନା ଅଟୋରେ ବସିବା ପାଇଁ ଆସୁଥିଲେ, ଆଉ ଯେତେବେଳେ ବସିବା ପାଇଁ ଆସୁଥିଲେ ପଛଆଡ଼ୁ ତାଙ୍କ ହାତକୁ ଜଣେ କିଏ ଟାଣି ରଖିଲେ।